ଶ୍ରୀମତୀ ପ୍ରମିଳା ମଲ୍ଲିକ ଆପଣଙ୍କୁ ଏଲାବୋରେଟଲି ସବୁ ବୁଝେଇଲେ। ମୁଁ କେବଳ ଗୋଟେ ଜିନିଷ ଆପଣମାନଙ୍କ ତଥ୍ୟ ରଖିବି ଆପଣମାନଙ୍କ ସାମ୍ନାରେ, ରାଜ୍ୟର ଜନସାଧାରଣଙ୍କ ଅବଗତି ନିମନ୍ତେ। ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟସ ଏଷ୍ଟିମେଟ୍ ଫର୍ ଇଣ୍ଡିଆର ଗୋଟେ ରିପୋର୍ଟ ଅନୁଯାୟୀ 2015 ମସିହାରେ ଓଡ଼ିଶାର ପ୍ରତ୍ୟେକ ପରିବାରର ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ ଯୋଉଟା 71.5% ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେ ଲାଗୁ ହେଲା ପରେ 2021-22 ବେଳକୁ ତାହା 37.1କୁ ଖସି ଆସିଥିଲା, ଯେତେବେଳେ କି ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ସବୁଠୁ ଅଧିକ ଅଛି। ଏହାର କାରଣ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳି ଭାବେ ଆମର ପ୍ରିୟ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ଯୋଉ ଡିଜାଇନ, ଯୋଉ ଭିଜନରେ କରିଥିଲେ, ସେଇଥିରେ ଗୋଟେ ଲୋକକୁ କିଛି ଅସୁବିଧା ହେଉନଥିଲା। ହସ୍ପିଟାଲ ଗଲା, କାର୍ଡ ଦେଲା, ଚିକିତ୍ସା ହେଲା, ସମସ୍ତ ଇନଭେଷ୍ଟିଗେସନ ହେଲା, ଯାହା ଅପରେସନ ପ୍ରୋସିଜର ଦରକାର କଲା, ପୁଣି ମାଗଣାରେ ଘରକୁ ଆସିଲା। ଆୟୁଷ୍ମାନ ଭାରତ ବିଷୟରେ ଯାହା ଆମର ପ୍ରମିଳା ମ୍ୟାଡାମ କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର କ୍ଲାରିଟି କିଛି ନାହିଁ ଜନସାଧାରଣଙ୍କ ଅବଗତି ନିମନ୍ତେ। ଫେଜ୍ 2ର ଆଜି ଲଞ୍ଚିଂ ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ଫେଜ୍ 1 ଓଡ଼ିଶାରେ ଲାଗୁ କରିବେ ବୋଲି କହିଥିଲେ ସରକାର ଆସିଲା ପରେ, ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହାନ୍ତି। କାଲି ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ବୟାନ ଦେଇଛନ୍ତି, ସେଥିରୁ ଗୋଟେ ସନ୍ଦେହ ଉପୁଜୁଛି ଲୋକଙ୍କ ମନରେ ଯେ କୋଉ 33 ଲକ୍ଷ ଲୋକଙ୍କୁ, 96.5 ଲକ୍ଷ ପରିବାର ଭିତରୁ କୋଉ 33 ଲକ୍ଷ ପରିବାରକୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତିତ ନାଁ ପରିବର୍ତ୍ତନ କରିଛନ୍ତି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ, ଅନ୍ୟମାନଙ୍କୁ ବା 67 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରିକି ଆପଣ ବିଏସକେୱାଇ ର ଯାହା ସୁବିଧା ମିଳୁଥିଲା ସେଥିରୁ ବଞ୍ଚିତ କରିବେ କୋଉ 67 ଲକ୍ଷ ଲୋକ, ସେଇଟାର କ୍ଲାରିଟି ଦରକାର। ସେ କହିଛନ୍ତି ଦିଟା ଯାକ କାର୍ଡକୁ ମିଶେଇ ଗୋଟେ କାର୍ଡ କରିବେ ଏବଂ ଏପ୍ରିଲ ମାସରୁ ଲାଗୁ କରିବେ। ଆପଣ କେଉଁ କୋଉ ମେକାନିଜମରେ ଲାଗୁ କରିବେ, ଆମର ଆପତ୍ତି ନାହିଁ। କିନ୍ତୁ କୋଟିଏ ପରିବାର ନବୀନ ବାବୁଙ୍କ ଲାଗି ଉପକୃତ ହଉଥିଲେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ ପ୍ରତ୍ୟେକ ବର୍ଷ। ତ କୋଉ 67 ଲକ୍ଷ ଲୋକଙ୍କୁ ଆପଣ ବଞ୍ଚିତ କରିବେ, କୋଉ ଆଧାରରେ ସେମାନଙ୍କୁ କାଟିବେ, ସେଇଟା ଜଣାଇବା ଦରକାର କ୍ଲାରିଟି ସହିତ। ଆଜି ଆମେ ସେଇ ଜିନିଷ ରାଜ୍ୟ ସରକାରଙ୍କୁ କହୁଛୁ ଯେ ରାଜ୍ୟବାସୀଙ୍କ ପାଇଁ ଅଧିକା କିଛି ସୁବିଧା ଆମେ ଆଶା କରୁଥିଲେ ଡବଲ ଇଞ୍ଜିନ ସରକାର ଆସିଲା ପରେ। ଆପଣ ଆୟୁଷ୍ମାନ ଭାରତ ଲାଗୁ କରନ୍ତୁ। 70 ବର୍ଷ ଆମର କ୍ରାଇଟେରିଆ ନଥିଲା ବିଏସକେୱାଇ ରେ, ପ୍ରତ୍ୟେକ ବୟସର ଲୋକମାନଙ୍କୁ ଆମର ସୁବିଧା ମିଳୁଥିଲା। ଆପଣ ଯଦି 70 ବର୍ଷଟାକୁ ଆଳ କରିକି 67 ଲକ୍ଷ ପରିବାରର ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରିବେ, ନିଶ୍ଚିତ ଭାବେ ରାଜ୍ୟବାସୀ ଆଗାମୀ ଦିନରେ ଏ ବିଷୟରେ ଚିନ୍ତା କରିବେ। ତେଣୁ କ୍ଲାରିଟି ନାହିଁ, ଡିକ୍ଲେୟାର କରନ୍ତୁ, କ୍ଲାରିଟିର ସହିତ ଆସନ୍ତୁ। କାହିଁକି ନା ଏ ସରକାରରେ ଗୋଟେ ଜିନିଷ ଗୋଟେ ମନ୍ତ୍ରୀ କହୁଛନ୍ତି, ତାପରେ ପୁଣି ଆଉ ଥରେ ବଦଳେଇ ଦଉଛନ୍ତି ତାର ବୟାନଟାକୁ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନୁ ଯେ ଆୟୁଷ୍ମାନ ଭାରତରେ ଲୋକଙ୍କର ସୁବିଧା ହବ ନା 67 ଲକ୍ଷ ପରିବାରକୁ ଆପଣ ସ୍ୱାସ୍ଥ୍ୟ ସେବାରୁ, ମୌଳିକ ସ୍ୱାସ୍ଥ୍ୟ ସେବାରୁ ଇନ୍ସୁରାନ୍ସ ବେସ୍ କରିଦେବେ। ଏସୁରାନ୍ସରୁ ଲୋକେ ଏସୁରାନ୍ସରେ ପାଉଥିଲେ, ହସ୍ପିଟାଲ ଗଲେ ଏଟିଏମ୍ କାର୍ଡ ଭଳିଆ ରଖିଦେଲେ କାର୍ଡଟା, ସବୁ ସୁବିଧା ମିଳୁଥିଲା। ଏବେ ଇନ୍ସୁରାନ୍ସ କମ୍ପାନୀଙ୍କ ମାଧ୍ୟମରେ କେତେ ସୁବିଧା ପାଇବେ, କ'ଣ ପାଇବେ, ସେ ବିଷୟରେ ଟିକେ କ୍ଲାରିଟି ଆଣନ୍ତୁ। ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟବାସୀ ଆପଣଙ୍କୁ ଯାହା ପଚାରିବା କଥା ପଚାରିବେ। ରାଜ୍ୟବାସୀଙ୍କୁ ସଂଶୟରେ ରଖନ୍ତୁ ନାହିଁ। ନିଶ୍ଚିତ ଭାବେ ଆୟୁଷ୍ମାନ ଭାରତକୁ ଆପଣ ଲାଗୁ କରିବେ ବୋଲି କହିଥିଲେ, ଲାଗୁ କରନ୍ତୁ। କିନ୍ତୁ ଯୋଉ ସୁବିଧାଟା ନବୀନ ବାବୁ ଦେଇଥିଲେ, ସେଥିରୁ କାହାକୁ ବଞ୍ଚିତ କରିବେ, କୋଉ ଆଧାରରେ ବଞ୍ଚିତ କରିବେ, ଯାହା ମ୍ୟାଡମ ପଚାରିଲେ। 67 ଲକ୍ଷ ପରିବାର କିଛି କମ କଥା ନୁହଁ ଆଜ୍ଞା। କୋଟିଏ ପରିବାରରୁ 33 ଲକ୍ଷ ପରିବାରକୁ ଆପଣ ଦେବେ, 67 ଲକ୍ଷ ପରିବାର ମହିଳାମାନଙ୍କୁ 10 ଲକ୍ଷରୁ ବଞ୍ଚିତ କରି 5 ଲକ୍ଷକୁ ନେଇ ଆସିବେ, ଏସୁରାନ୍ସ ସ୍କିମ୍ରୁ ଇନ୍ସୁରାନ୍ସ ସ୍କିମ୍କୁ ନେଇ ଆସିବେ। ଏଇଟା କେତେ ଦୂର ଭଲ ହବ, କ'ଣ ହବ, ଆଗାମୀ ଦିନରେ ଓଡ଼ିଶାବାସୀ ବିଚାର କରିବେ। ବର୍ତ୍ତମାନ ଆମେ ଅନୁରୋଧ କରିବୁ, ଆମର ରଞ୍ଜିତା ସାହୁ ଯିଏ ନେତ୍ରୀ ଅଛନ୍ତି, ସିଏ ଆପଣଙ୍କୁ ଦି ପଦ କହିବେ।